ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଅଭିଷେକଙ୍କ ପାଇଁ ଆଗେଇ ଆସିଲେ ଆଉ ସାତ ସାବିତ୍ରୀ ବେଶ୍ କିଛି ଦିନ ହେବ ଧରି ଭଦ୍ରକ ବାସୁଦେବପୁରର ଅଭିଷେକଙ୍କ ଚିକିତ୍ସା ପାଇଁ ସାରା ରାଜ୍ୟରେ ସହାୟତାର ହାତ ଲମ୍ବିଛି ଖାସ୍ କରି ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ନବବିଭେହେତା ସ୍ତ୍ରୀ ମୌସୁମୀଙ୍କ ଆକୁଳ ନିବେଦନ ସମସ୍ତଙ୍କୁ ପ୍ରଭାବିତ କରିଥିଲା ଏପରିକି ଟଙ୍କାଟିଏ ଦାନ କଲେ ଅଭିଷେକଙ୍କ ଜୀବନ ବଞ୍ଚିବ ବୋଲି ତାଙ୍କ ସ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଥିଲେ ଏହି ଘଟଣା ପରେ ଅନୁଗୁଳ ଜିଲ୍ଲାର ସାତ ଜଣ ମହିଳା ତେବେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ନବବିବେତାଙ୍କ ସିନ୍ଦୁର ବଞ୍ଚାଇବାକୁ ସାବିତ୍ରୀ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଦାନ କଲେ ସାତ ସାବିତ୍ରୀ ଏହି ଉକ୍ତିଟି ବୋଧହୁଏ ଆପଣଙ୍କ ସାମାନ୍ୟ ଦ୍ୱନ୍ଦ୍ୱରେ ପକାଇଥିବ କାରଣ ହେଲେ ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପରେ ଆପଣଙ୍କ ଚେହେରାର ପ୍ରସନ୍ନତାର ଏକ ଅଜଣା ପ୍ରତିକ୍ରିୟା ପ୍ରକାଶ ପାଇବ କାରଣ ତାଲଚେରା ଅଞ୍ଚଳରେ କିଛି ମହିଳା ସାବିତ୍ରୀ ବ୍ରତର ସମସ୍ତ ଖର୍ଚ୍ଚ ରାଶିକୁ ଅଭିଷେକଙ୍କୁ ଚିକିତ୍ସା ପାଇଁ ଦାନ କରିଛନ୍ତି ଏହି ଦାନ ହୁଏତ ବୃହତ ହୋଇନପାରେ ହେଲେ ଏହି ମହିଳାଙ୍କ ମନୋଭାବ ଯେ ଏତେ ଉଚ୍ଚ କୋଟୀର ତାହା ପ୍ରମାଣିତ ହୋଇଛି ବିବାହର ମାତ୍ର ଆଠ ଦିନ ପରେ ଅଭିଷେକ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଷେକଙ୍କୁ ଏକମତ ଚିକିତ୍ସା ଆବଶ୍ୟକ ମନେକରି ଡାକ୍ତର ତାଙ୍କୁ କୋଲକାତା ରେଫର୍ କରିଥିଲେ ଏହି ଘଟଣା ପରେ ଅନେକ ଲୋକ ତାଙ୍କୁ ସହାୟତା ପାଇଁ ଆଗେଇ ଆସିଥିଲେ ଏହି ଧାରାରେ ସାମିଲ ହୋଇଛନ୍ତି ତାଲଚେର ପୌରପାଳିକା ୱାର୍ଡ଼ ନମ୍ବର ଷୋହଳ କାଶୀପୁର ଅଞ୍ଚଳର ଡିଭାଇନ୍ ପାୱାର ସଂଗଠନର ସାତ ଜଣ ମହିଳା ନିଜ ସ୍ୱାମୀଙ୍କ ପାଇଁ ସେମାନେ ସାବିତ୍ରୀ ପାଳନ କରିଥିଲେ ସତ ହେଲେ ଲୁଡ଼ା ନଥିଲା ନୂଆ ଶାଢ଼ୀ କିମ୍ବା ଅନ୍ୟାନ୍ୟ ଖର୍ଚ୍ଚ ସାବିତ୍ରୀ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ସେମାନେ ଅଭିଷେକକୁ ଦାନ କରିଥିଲେ ଏହି ମହତ ଉଦ୍ଦେଶ୍ୟରେ ଛଅ ଜଣ ମହିଳାଙ୍କ ନେତୃତ୍ୱ ନେଇଥିଲେ ମଧୁସ୍ମିତା ପଟ୍ଟନାୟକ ଅଭିଷେକଙ୍କ ସ୍ତ୍ରୀ ମୌସୁମୀଙ୍କ ସଂଗ୍ରାମର ସଂଗ୍ରାମରେ ସିନ୍ଦୁରର ବିଜୟ ହେଉ ବୋଲି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ସମସ୍ତ ମହିଳା जहाँ प्रकाश गरिदि भावर आमेबि समस्तै कविष्यक बहुत शीघ्र भलहैजा कारण तर नव बिहित स्ती त अपेक्षा गरिन्छ निश्चित परिवारवर्ग अपेक्षा गरिन्छ सारा ओडा सारा भारत आम कि अपेक्षा गरिन्छ निश्चित भावर से भलु आम समर कामना आशा गरुन यो भिडियो टू सेयर गरु त मद्यालय च्यानेक सब्सक्राइब गरु रुचि नमस्कार